ହଉଛୁ ପାପଲୁ ତୁ ଦୁଷ୍ଟାମ କ'ଣ ପାଇଁ ହଉଛୁ ରହ ଟିକେ ଚାଉମିନ ଖାଇବ ବା ରୁହ ଟିକେ ଆସୁ ରେଡି ହେଇକି ଚାଉମିନ ଆସୁ ଚାଉମିନ ଖାଇବ ରହ ଟିକେ ବାପୁ ଦେଖୁନ କେମିତି ଅନଉଛି ସିଏ ଦେଖ କେମିତି ଅନଉଛି ଆରେ ଆସିଗଲା ଚାଉମିନ ଦେଖ ଆସିଲା ପରେ କିଏ କିଏ ଖାଇବ ଚାଉମିନ ଦେଖି ବାପୁ ଚାଉମିନ ଖାଇବେ ଆଗ ପାପୁଲ ଓପନିଂ କରିଦେବୁ ଟିକେ ଦେଖିବା ଦେଖ ଟେଷ୍ଟି ନା ନାଇଁ ଟେଷ୍ଟି ନୁହଁ ଦେଖୁନୁ ଖା ଭଲ ଲାଗୁଛି କଣ ଭଲ ଲାଗୁଛି ନା ନାଇଁ କଣ ହେ ଭଲ ଲାଗୁନି ତୁ କହିବୁ ନା ଆଉ ହଉ ରାଗ ହେଇଛୁ ଦେଖିଛା।